ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି ଯୁଆଡ଼େ ଦେଖିବେ ପ୍ରତି ପୋଲ ଉପରେ 4-5 ଫୁଟ ପାଣି ପ୍ରବାହିତ। ମାଲକାନଗିରି ଏକ ପ୍ରକାର ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ତ ଆମେ ରହିଛେ ବର୍ତ୍ତମାନ MB-96 ପୋଲ ଉପଠାରେ। ତ ଆପଣ ତମାମ ଚିତ୍ର ଦେଖିବା ଚେଷ୍ଟା କରିବି। ଇ ହେଉଛି MB-96 ର ପୋଲର ଚିତ୍ର ଦେଖିପାରୁଥିବେ। ବ୍ରିଜ ଉପରେ 4-5 ଫୁଟ ପାଣି ପ୍ରବାହିତ ହେଉଛି, ଉଭୟ ପଟର ଗାଡ଼ି ଅଟକି ରହୁଛି। ତ ଆପଣ ଦେଖିବେ ଇ ରହିଛି ଦେଖିପାରୁଥିବେ, ମୁଁ ରହିଛି ପୋଲରୁ ମାତ୍ର କିଛି ଦୂର ଦେଖିପାରୁଥିବେ, ପୋଲ ଉପରୁ ମାତ୍ର 3 ଫୁଟର ପାଣି ଆଣ୍ଠୁ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି। ତ ଏକ ପ୍ରକାର ଦେଖିବା ଏଇ ଯୋଉ ଇଏ ଏକ ଚିତ୍ର ଆପଣ ଦେଖିବା ଚେଷ୍ଟା କରିବି। ଇଏ ହେଉଛି ନୂତନ ବ୍ରିଜ, ଯାହାକି ବ୍ରିଜର କାମ ଧିମେଇଛି ଟୁପା କମ୍ପାନୀର ମନମୁଖୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ସକାଶେ, ଯାହାକି ଲୋକଙ୍କର ଯାତ୍ରୀମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତ ଯଦି ଦେଖିବା ଏକ ପ୍ରକାର ମାଲକାନଗିରି ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ଯଦି କଟିରୁ ଚିତ୍ର ଯଦି ଦେଖିବା, କଟିରୁ ମଧ୍ୟ ପ୍ରତି ଘରେ ଘରେ ପାଣି ପଶିବାର ଆଶଙ୍କା ଦେଖାଯାଉଛି। ଏକ ପ୍ରକାର ସମୁଦ୍ରର ଅବସ୍ଥା କହିଲେ, ସମୁଦ୍ରର ରୂପ କହିଲେ ଯାହାକି ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆପଣ ଦେଖିପାରୁଥିବେ। ଆମେ ରହିଛେ MB-96 ପୋଲ ଠାରେ। ତ ଅନ୍ୟ ଏକ ଚିତ୍ର ଦେଖିବା ଚେଷ୍ଟା କରିବି, ଯାହା ଦେଖିପାରୁଥିବେ ଏକ ପ୍ରକାର ଘର ମଧ୍ୟ ରହିଛି ପାଖରେ। ତ ଦେଖିବା ଚେଷ୍ଟା କରିବି, ଯଦି ଏମିତି ଯଦି ବର୍ଷା ଜାରି ରୁହେ ତାହେଲେ ଏଇ ଯେଉଁ ପାଖ ଘର ଅଛି ବ୍ରିଜକୁ ଲାଗି, ଏଇ ଘରରେ ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ପାଣି ବା ସମ୍ପୂର୍ଣ୍ଣ ବାୟୁ ଜଗତରୁ ଏଇ ଘର ମଧ୍ୟ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଯାଉଛି। କୌଣସି ଅପ୍ରୀତିକର ଘଟଣା ନ ଘଟିବ ସେଥିପାଇଁ MB-99 ପୋଲିସ ପକ୍ଷରୁ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଦେଖିପାରୁଥିବେ ଏ ଜାଗାରେ ପୋଲିସ ମଧ୍ୟ ନୂତନ ରହିଛନ୍ତି, ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ତ ଆମ ମଧ୍ୟରେ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଭାଇ, ପଚାରି ବୁଝିବା ଭାଇ କ'ଣ କହିବେ। ଏମିତି ଯଦି ବର୍ଷା ଲାଗି ରହିବ ତାହେଲେ ଯାହା ଆମେ ସ୍ଥିତି ଦେଖୁଛେ, ଆପଣ କାଙ୍ଗୁରୁଗଣ୍ଡା କୁହନ୍ତୁ, ପଟେଲୁ କୁହନ୍ତୁ, କନ୍ୟାଶ୍ରମ, MB-96 ପ୍ରତି ପୋଲ ଉପରେ ପାଣି ବୋହୁଛି, ଯାହାକି ଆମେ MB-96 ଚିତ୍ର ଦେଖିବା। ଆଉ ମାତ୍ର ଅଳ୍ପ ମିଟର ରହିଲା ଯାହାକି ଘର ବୁଡ଼ିବାର ଆଶଙ୍କା ରହିଛି। ତ କେମିତି ଦେଖୁଛି ସେଠି ପାଣି ମିନିମମ୍ 4-5 ଫୁଟ ପାଣି ଅଛି, ଆମେ କାଲିମେଲା ଯିବା ପାଇଁ ବି ଡିଷ୍ଟର୍ବ ହେଉଛି। ମାଲକାନଗିରି ଆଜି ଟିକେ କାମ ଥିଲା, ସେଇଟା ବି ହେଇପାରୁନି। କ'ଣ ପାଇଁ ଯେ ଦେଖିଥିଲେ ଯେ ଆମର ଆଜିକାଲି ଯେମିତି ବର୍ଷା ହେଉଛି, 11 ତାରିଖ ପର୍ଯ୍ୟନ୍ତ ବର୍ଷା ହେଉଛି, ସେଇଟା ପାଇଁ ଦେଖୁଛି ଯେ ଆଜି ଯଦି ଏମିତି ବର୍ଷା ହେବ କି ସେ ସାଇଡ଼୍ରେ ଘର ଅଛି, ଟିକେ ଘର ଟିକେ ଆପଣଙ୍କୁ ଟିକେ ଦେଖାଇଦେଲେ ଭଲ ହେବ, ମାତ୍ର ସେଇଟା ବି ପାଣି ହେଇଯିବ। ସରକାରକୁ ଚାହୁଁଛି ଯେ ଆମର ବ୍ରିଜ ଟିକେ କାମ ଫଟାଫଟ ପ୍ରତିଶୀଘ୍ର ହେଲେ ଆମକୁ ଭଲ ଥିବ। ଲୋକମାନେ ଏଠି ଲୋକମାନଙ୍କର ଘର ବି ବୁଡ଼ିଯିବ କାଲି ଭିତରେ, ତାହେଲେ ତାଙ୍କୁ କେଉଁଠି ଅଲଗା ଜାଗାରେ ସିଫ୍ଟ କରିବା ପାଇଁ ସେଇଟା ବି ଭଲ ହେବ। ନିହାତି ଦେଖିପାରୁଥିବେ ପ୍ରତି ବର୍ଷ ପୋଲ ଉପରେ ଅଳ୍ପ ବର୍ଷା ହେଲେ ଏଭଳିଆ ସ୍ଥିତି ଆମେ ସାମ୍ନାକୁ କରିବାକୁ ପଡୁଛି, ଯାହାକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ତ ଅନ୍ୟ ଭାଇଙ୍କର ମଧ୍ୟ ଆମେ ଦେଖିବା, ଭାଇ କ'ଣ କହିବେ, ଯାହାକି ପୋଲ ଉପରେ ପ୍ରତି ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଯଦି ଦେଖିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟରେ ସୂଚନା ଦେଇଛନ୍ତି, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ବସିବ। ଯେମିତି ଯଦି ଏମିତି ବର୍ଷା ବସିବ ତାହେଲେ ଆପଣଙ୍କର 96 ଯାହା ଆମେ ଦେଖୁଛେ ଏଇ ଜାଗାରେ, ଯେଉଁ ଗ୍ରାଉଣ୍ଡ ଚିତ୍ର ଯେଉଁ ଚିତ୍ର ଆମେ ଦେଖୁଛେ ଏଇ ଜାଗାରେ, ଯାହା ଘର ଦ୍ୱାର ରହିଛି, ଯଦି ଏମିତି ବର୍ଷା ରହିବ ତାହେଲେ ଏକ ପ୍ରକାର ବୁଡ଼ିଯିବାର ଆଶଙ୍କା ରହିଛି। ତ କେମିତି ଦେଖୁଛନ୍ତି ଆପଣ? ସେଟା ତ ଅସୁବିଧା, ଆମର ବହୁତ ଅସୁବିଧା। ଏବେ ବ୍ରିଜ ପୁରା 8 ଫୁଟ ପାଣି ହେଇଗଲା। ଏବେ ଆଉ ଯଦି ଏମିତି ବର୍ଷା ଲାଗି ରହିବ 96 କେତେ ଘର କିମ୍ବା ଭାସିଯିବାର ସମ୍ଭାବନା ଅଛି। ଏଥିପାଇଁ ମୁଁ କହିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ହଉ ଆମର ନୂଆ ବ୍ରିଜ ଯାକ କାମ ସରାଇଲେ ଆମର ପାଣି ପାଇ ଯାଇପାରୁନି ମେଡିକାଲରେ, ଆମ ଅସୁବିଧାରେ ପଡ଼ିଯାଉଛି। ଘର ଘର ସବୁ ପାଖରେ ଘର ଅଛି, ସେ ବାଟେ ଖାଣି ନାଲ ଟିକେ ସେ ଭରି ଯାଉଛି, ଆମ ରହିବା ପାଇଁ ଅସୁବିଧା ହେଉଛି, ଆମେ ଡରି ଯାଉଛି କୁଆଡ଼େ ଯିବି, ଯିବା ମତ ରାସ୍ତା ନାହିଁ। ଏବେ ଜିଲ୍ଲା ପ୍ରଶାସନ ଯଦି ସେ ବ୍ରିଜ କାମ ବି ଚାଲିଲା ନାହିଁ, ବ୍ରିଜ କାମ ବି ରଖିଗଲା, କିନ୍ତୁ ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି, ଏଇଟା ଯଦି ବ୍ରିଜ କାମ ଚାଲୁ କରିଦେବେ ଆମ ପାଇଁ ସୁବିଧା ହେବ, ଲୋକ ପାଇଁ ସୁବିଧା ହେବ, ଯିବା ପାଇଁ ବାଟ ନାହିଁ। ଆଜ୍ଞା ଟିକେ ଦେଖନ୍ତୁ ଆମ 96ରେ ହାଲ କ'ଣ ହେଉଛି, 96ରେ ବର୍ଷା ହେଉଛି, ବର୍ଷା ପାଇଁ ଆମ ଘର ପାଇଁ ଅସୁବିଧା ହେଉଛି, ଆମେ ଡରି ଯାଉଛି 96। ତ ସେମାନେ ଅନୁରୋଧ କରୁଛନ୍ତି ସରକାରକୁ, ଯଥାଶୀଘ୍ର ଯଦି ନୂତନ ବ୍ରିଜ ଯଦି ତିଆରି ହୁଏ ତାହେଲେ ଏଇ ବ୍ରିଜର ଏଇଭଳିଆ ଲୋକଙ୍କୁ ଅସୁବିଧା ହେବାକୁ ପଡ଼ିବ। ଯଦି ଦେଖିବା ଆପଣଙ୍କର ପଟିର ଚିତ୍ର ଯଦି ଦେଖିଥିବେ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିବାର ପଟିର ଚିତ୍ର ଯଦି ଦେଖିବେ, ଏକ ପ୍ରକାର ବନ୍ୟାର ଚିତ୍ର, ଯାହାକି ବନ୍ୟାର ରୂପ ପୁରା ପାଲଟିଛି। ଯଦି ଏମିତି ଯଦି ବର୍ଷା ଲାଗି ହୁଏ ତାହେଲେ
মালকানগিরি জেলা এক প্রকার বায়ু যুগ সম্পূর্ণ বিচ্ছিন্ন হয়ে পড়বে। দেখবা সেপটে কালিমা ঠার সীমা পড়িয়া মধ্য যা কি কনেশ্বর পুল উপরে মধ্য চারি পাঁচ ফুট পানি প্রবাহিত যা কি কালিমা ঠার পড়িয়াকে মধ্য সম্পূর্ণ বায়ু যুগে বিচ্ছিন্ন হয়েছে। যা কি মালকানগিরি ঠার সীমান্ত মধ্যে 324 নম্বর জাতীয় রাজপথ সম্পূর্ণ বন্দ রয়েছে। যা কি সীমান্ত মোটু ঠার মধ্যে আন্ধ্র এবং ওড়িশা তেলেঙ্গানা সম্পূর্ণ বায়ু যুগ বিচ্ছিন্ন হয়েছে। আমি 96 রে মুরস্কুমার।